ଭାଇମାନେ, ଆଉ ଗୋଟେ ବ୍ଲଗ୍ରେ ମୁଁ ପୁଣି ଥରେ ସ୍ୱାଗତ କରୁଛି। କାରଣ ବହୁତ ଦିନ ହେଲା ବ୍ଲଗ୍ ଭିଡ଼ିଓ ଆସିନଥିଲା, ପାଖାପାଖି କେତେ 100ରୁ 110 ଦିନ ଖଣ୍ଡେ ହେଇଯିବ ଆଜି। ତେଣୁ କରିକି ମୁଁ ପୁଣି ଥରେ ବ୍ଲଗ୍ ଭିଡ଼ିଓ ଆରମ୍ଭ କରୁଛି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମ ରୁମ୍। ଆଉ ଏଇ ଦୁଇ ଜଣ ଯାକ ଦେଖ କେତେ ମାନେ ଦୁଷ୍ଟ ହେଉଛନ୍ତି ଏଇଠି। ଇଏ ହେଉଛି ମୋ ପୁଅ, ଏ ଇଏ ହେଉଛି ମୋ ଭାଇ ପୁଅ। ତାକୁ ମୁଁ ମନା କରୁଛି, ଏଇ ଖଟ ଉପରୁ ସବୁ ଯାକ ଜିନିଷ ଆଣିକି ତଳେ ପକନି। ସେ କହୁଛନ୍ତି ମାନେ ଏଇ ରୁମ୍ ବାହାରକୁ କେହି ବୋଲେ କେହି ଯାଇପାରିବେନି। ଦେଖୁନ, ଏଇଠି ଗୋଟେ ଗଦି କରିକି ଖେଳୁଛନ୍ତି। ଆଉ ଏଇପଟେ ଏଇଠି ମାମା ବସନ୍ତି। ସେମାନେ ସେଇପଟକୁ ଗଲେ, ରୋଷେଇ ରୁମ୍ ପଟକୁ ଗଲେ କ'ଣ ସେ ସବୁ ବଢ଼ା ବଢ଼ି କରିକି ଆଣିବେ। ଆଉ ଏ ବିଲକୁଲ ଏ ଦୁଇ ଜଣ ଦେଖ, ଛାଡ଼ି ଦେଉନାହାନ୍ତି। କ'ଣ କିରେ ଚିଆ, ବକ ବକ ହେଉଥିଲୁ, କହିଲୁ? ଏ ପଳଉଛି। ଆରେ ମାମାକୁ ଛାଡ଼େ। ମାମା ଏଇଠି ଦେଖ ବସିଛନ୍ତି, ସେ କରକୁ ଯିବ ବୋଲି ଦେଖ ଏ ଦୁଇ ଜଣ ଛାଡ଼ୁନା, ଛାଡ଼ୁନୁ ମାମାକୁ। ସେ ମନା କରୁଛନ୍ତି, କହୁଛନ୍ତି ଆଜି ବାଟ ଫାଟ ବନ୍ଦ, ଖିଆ ଖିଇ ବନ୍ଦ, ଆଜି ଆମେ ସବୁ ଯାକ ଉଦୁର ମାତିଆ। ମାନେ ଏ ଖଟ ଉପରୁ ଦେଖ ଏ ତଳକୁ ଖାଲି ଡେଉଁଛନ୍ତି। ଦେଖୁନ, ଏ ଚିଆଁ ଦୁଇଟା କେମିତି ଏତେ ମାନେ ଦୁଷ୍ଟ ହେଉଛନ୍ତି, କହିବା କଥା ନାହିଁ। ଆରେ ଛାଡ଼ୁନୁ ମାମାକୁ, ଛାଡ଼େ ମାମା, ନହେଲେ ବାଡ଼େଇବ ମାମା। ବାଡ଼େ, ଆସ ହରି, ସେ ମାମା ଯିବ। ଆଉ ସେ ଏଇଠି ଦେଖ ବସିଛନ୍ତି, ଯିବେ ବୋଲି ଖାଲି ତରବର ହେଉଛନ୍ତି, ଯାଇପାରୁନାହାନ୍ତି। ଆଉ ହଉ, ଠିକ୍ ଅଛି ସାଙ୍ଗମାନେ, କାଲିଠୁ ପୁରା ରେଗୁଲାର ଟିକେ ବ୍ଲଗ୍ ଆସିବ। କାରଣ ଟିକେ ପରିସ୍ଥିତି ଟିକେ ଖରାପ ଥିଲା। ତାପରେ ସେ ଯେଉଁ ଘର ଫର ଗୁଡ଼ା ସବୁ ତିଆରି କରୁଥିଲି। ହଁ ବାବା, ହଁ ବାବା। ମାନେ ସେ ଯେଉଁ ଘର ମୁଁ ତିଆରି କରୁଥିଲି, ଆଉ ଟିକେ ବ୍ଲଗ୍ ଟିକେ ସୁଟିଂ ଠିକ୍ରେ କରିପାରୁନଥିଲି। କାଲିଠୁ ରେଗୁଲାର ଟିକେ ଅପଲୋଡ଼ ହେବ। ହଁ ବାବା, କ'ଣ? ନାଇଁ, ତୁ କହିବନି। ସେ ଦେଖ ଦାଣ୍ଡ ପଟୁ ଯାଇକି କୁଆଡ଼ୁ ଟିକେ ମାନେ ଲାଙ୍ଗୁଏଜ୍ ଟିକେ ଖରାପ ଶିଖିକି ଟିକେ ଆସିଛି। ସେଇଟା ମାନେ ସେ ଆସ୍ତେ ଆସ୍ତେ କହୁଛି। ତାକୁ ଟିକେ ମନା କରିଦେଲେ ମାନିବ ଆଉ, ଯେହେତୁ ଛୋଟ ପିଲା। ହଁ, ଯାଅ ଯାଅ ଯାଅ, ତମେ ଯାଅ, ଯାଉନ ମୋ ତୋର ମା। ଆଉ ଟିକେ ସାଙ୍ଗମାନେ, ରହିଲି, ବାଏ ବାଏ। ପୁଣି କାଲି ଆଉ ଗୋଟେ ବ୍ଲଗ୍ରେ ପୁଣି ଦେଖା ହେବ।